ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରାତଃସ୍ମରଣୀୟ ଯୋଗଜନ୍ମା ଭାରତ ମାଟିର ସୁଯୋଗ୍ୟ ସନ୍ତାନ ବିର୍ସା ମୁଣ୍ଡାଙ୍କ 148ତମ ଜୟନ୍ତୀ ଅବସରରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ପଡ଼ିଆରେ ଆଦିବାସୀ ମୂଳବାସୀ ସ୍ୱାଭିମାନ ବଞ୍ଚାଓର ମହାସମାବେଶ ମୟୂରଭଞ୍ଜ ପୂର୍ବତନ ସାଂସଦ ଇ ରାମଚନ୍ଦ୍ର ହାଁସଦାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସାମ ରାଜ୍ୟର ସାଂସଦ ନବକୁମାର ସର୍ନିୟ, ମୁଖ୍ୟ ବକ୍ତା ଭାବେ ଝାଡ଼ଖଣ୍ଡ ପୂର୍ବତନ ସାଂସଦ ସୂର୍ଯ୍ୟ ସିଂ ବିଶ୍ରା, ଆଜସୁ ପାର୍ଟିର ପ୍ରବକ୍ତା ଦେବସରଙ୍ଗ ଭଗତ, ରାଞ୍ଚି ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଅତିଥିମାନଙ୍କୁ ମୂଳବାସୀମାନେ ନିଜର ପାରମ୍ପରିକ ବେଶଭୂଷା ପିନ୍ଧି ଢୋଲ ମାଦକ ଧୁମସ ବାଜାବାଜି ନୃତ୍ୟରେ ମଞ୍ଚକୁ ପାଛୋଡ଼ି ନେଇଥିଲେ। ଅତିଥିଗଣ ଆଦିବାସୀ ମୂଳବାସୀ ସ୍ୱାଭିମାନ ମଞ୍ଚର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ବିଚ୍ଛିନ୍ନ ଅଞ୍ଚଳବାସୀ ତାଙ୍କ ଭାଷା ସଂସ୍କୃତି ସାମାଜିକ ପରମ୍ପରା ବିପନ୍ନ, ସେମାନେ ବହୁବିଧ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ମାଟି ପାଣି ଖଣି ସବୁକିଛି ଲୁଟ୍ ଚାଲିଛି। ତେଣୁ ସେହି ବିଚ୍ଛିନ୍ନାଞ୍ଚଳ ଆଦିବାସୀଙ୍କ ସ୍ୱାର୍ଥକୁ ଉଜ୍ଜୀବିତ କରିବା, ସମସ୍ତଙ୍କୁ ଏକଜୁଟ କରିବା, ମା ମାଟି ଓ ମନୁଷ୍ୟ ପାଇଁ ଲଢ଼ିବା ନେଇ ଏହି ମଞ୍ଚ ଗଠିତ ହୋଇଛି ବୋଲି ଅତିଥିଗଣ କହିଥିଲେ। ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଆଦିବାସୀମାନଙ୍କ ଜମିକୁ ପେସା ଆଇନ ସୁରକ୍ଷା ଦେବାରେ ବିଫଳ ହେଉଥିବାରୁ ଏହି ଅଞ୍ଚଳକୁ ଆସାମର ବୋଡୋଲ୍ୟାଣ୍ଡ ଭଳି ଷଷ୍ଠ ଅନୁସୂଚିତ ଅଞ୍ଚଳ ଭାବେ ମାନ୍ୟତା ଦେବା, ସାନ୍ତାଳି କ୍ୱା ରାଞ୍ଚିତ ଓ ମୁଣ୍ଡାରୀ ଶିକ୍ଷକମାନଙ୍କୁ ନିୟମିତ କରିବା, ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷିତ କରିବା, ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଖଣି ଓ କାରଖାନା ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଗ୍ରାମସଭା ଅନୁମତିକୁ ଗ୍ରହଣ କରିବା ପାଇଁ ଦାବି କରାଯାଇଥିଲା। ଏହି ଅବସରରେ ଆଦିବାସୀ ମୂଳବାସୀଙ୍କ ସାମାଜିକ ଓ ସାଂସ୍କୃତିକ ଆନ୍ଦୋଳନକୁ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶଶଧର କାଳୁଆର, ବାଘ ରାଇ, ହେମ୍ରମ ସୌରୀ ମହାନ୍ତ, ବିନ୍ଦୁମଣି ମହାନ୍ତ, ବିଜୟ କଣ୍ଡାକେଲ, କାରାନା ମାଣ୍ଡ୍ରି, ବୁର୍ଲା ଶ୍ରଦ୍ଧାର ପ୍ରମୁଖଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ବିଚ୍ଛିନ୍ନାଞ୍ଚଳରେ ବସବାସ କରୁଥିବା ସବୁ ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିଲେ। ବିଭିନ୍ନ ରାଜ୍ୟ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଚ୍ଛିନ୍ନାଞ୍ଚଳ ଆଦିବାସୀ ମୂଳବାସୀ ଲୋକେ ବହୁ କଷ୍ଟ ସ୍ୱୀକାର କରି ଏହି ବିଶାଳ ସମାବେଶରେ ଯୋଗ ଦେଇ ସେମାନଙ୍କ ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିବାରୁ ସମାବେଶର ଅଧ୍ୟକ୍ଷ ଇ ରାମଚନ୍ଦ୍ର ହାଁସଦା ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଆମେ ରାଇରଙ୍ଗପୁରଠାରେ ବିର୍ସା ମୁଣ୍ଡାଙ୍କର 148ତମ ଜୟନ୍ତୀ ପାଳନ କରିଥିଲୁ। ଏହି ଜୟନ୍ତୀକୁ ଆମେ ଆଦିବାସୀ ମୂଳବାସୀ ସ୍ୱାଭିମାନ ସମାବେଶ ନାମରେ ପାଳନ କରୁଛୁ। ମୁଖ୍ୟ ଭାବରେ ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଅଞ୍ଚଳ ରହିଲା ଓଡ଼ିଶାରେ, ସେଠାରୁ ବିଭିନ୍ନ ଅଞ୍ଚଳରୁ ଏଠିକାର ଆଦିବାସୀ ମୂଳବାସୀ ଲୋକମାନେ ଏଥିରେ ମାନେ ସାମିଲ ହୋଇଥିଲେ। ତ ଏହି ଅବସରରେ ଆମେ ସରକାରଙ୍କ ପାଖରେ ମଧ୍ୟ 5 ଦଫା ଦାବି ରଖିଛୁ। 5 ଦଫା ଦାବି ଭିତରୁ ପ୍ରଥମଟା ହେଉଛି ସାନ୍ତାଳୀ ଏବଂ ମୁଣ୍ଡାରୀ ଶିକ୍ଷକମାନେ ଯେଉଁଟା ବର୍ତ୍ତମାନ ଆନ୍ଦୋଳନରତ ଅଛନ୍ତି, ସେମାନଙ୍କୁ ମାନେ ଅତିଶୀଘ୍ର ନିୟମିତ କରିକି ସାନ୍ତାଳୀ ମିଡ଼ିୟମ ଯେଉଁଟା ଅଷ୍ଟମ ସୂଚୀରେ ସାନ୍ତାଳ ଭାଷାଟା ପାଇଥିବାରୁ ସାନ୍ତାଳୀ ମିଡ଼ିୟମର ଶିକ୍ଷା ବ୍ୟବସ୍ଥା ମଧ୍ୟ ଶୀଘ୍ର ଆରମ୍ଭ କରନ୍ତୁ। ଏବଂ ଦ୍ୱିତୀୟରେ ଏଇ ନିକଟରେ ଧରାଯାଉ ଆମର ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ ଯେଉଁ ଆମର 50% ଯେଉଁ ରିଜର୍ଭେସନର ସିଲିଂ ଥିଲା ସେଟାକୁ ହଟେଇ ଦେଇଛନ୍ତି। ତେଣୁ ରାଜ୍ୟରେ ଯେଉଁଟା ବର୍ତ୍ତମାନ ପ୍ରଚଳିତ 11.25% ଯେଉଁ ଓବିସି ରିଜର୍ଭେସନ୍ ଅଛି ସେଟାକୁ ମାନେ ତୁରନ୍ତ ବଢ଼େଇକି 37% କରନ୍ତୁ। ଆଉ ତୃତୀୟରେ ଆମର ହ ଆଉ ମୁଣ୍ଡାରୀ ଭାଷା ଯେଉଁଟା ବହୁଭାଷୀ ଶିକ୍ଷା ବ୍ୟବସ୍ଥାରେ ତାଙ୍କୁ ଯେଉଁ ଶିକ୍ଷା ଦିଆହେଉଛି ସେଥିରେ ଧରାଯାଉ ମାନେ ଓଡ଼ିଆ ସ୍କ୍ରିପ୍ଟ ବ୍ୟବହାର କରାହେଉଛି, ତାଙ୍କ ନିଜସ୍ୱ ସ୍କ୍ରିପ୍ଟ ଯେଉଁଟା ଅରଙ୍ଗଚିତ ଏବଂ ମୁଣ୍ଡାରୀବାଣୀ ଥିବା ସତ୍ତ୍ୱେ, ତେଣୁ ସରକାର ସେହି ସ୍କ୍ରିପ୍ଟ ଗୁଡ଼ିକରେ ନିଜ ନିଜ ସ୍କ୍ରିପ୍ଟକୁ ପ୍ରୋତ୍ସାହନ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଚତୁର୍ଥରେ ଆମର ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଯେଉଁ ଜମି ଅଧିଗ୍ରହଣ ପାଇଁ ଯେଉଁ କେବଳ ଗ୍ରାମସଭା ଗୁଡ଼ାକୁ ତାଙ୍କୁ ଗୋଟେ ଟିକେ ଆଖିଟା ଧର୍ମକୁ ଆଖିଠାରୁ ଭଳିଆ ବ୍ୟବହାର କରାହେଉଛି, ଏଇଟା ନ ହେଉ ମାନେ ଗ୍ରାମସଭାର ମାନେ ପ୍ରତ୍ୟକ୍ଷ ଯଦି ତାଙ୍କର ସହମତି ନଥିବ ତାହେଲେ ଜମି ଅଧିଗ୍ରହଣର ପ୍ରକ୍ରିୟାର କିଛି ସେମାନେ ଆରମ୍ଭ ନ କରନ୍ତୁ। ଆଉ ପଞ୍ଚମରେ ଆମର ଏଠି ଯେଉଁ ଅମ୍ବାଡ଼ସି ଫଣ୍ଡ ଆଉ DMF ଫଣ୍ଡ ଯେଉଁ ଗାଇଡ଼ଲାଇନ୍ ଅଛି କେନ୍ଦ୍ର ସରକାରର ଗାଇଡ଼ଲାଇନ୍ କିମ୍ବା ଆମର ଇଏର ଗାଇଡ଼ଲାଇନ୍ ଅଛି ଆମର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ସେଟାକୁ ମାନେ ଭାଓଲେଟ୍ କରିକି ରାଜ୍ୟ ସରକାର ସେଟାକୁ 40 କୋଟି ଟଙ୍କାର ଏଠି ଆମର ଯେଉଁ ଅଞ୍ଚଳରେ 4ଟା ଜିଲ୍ଲା ମୂଳତଃ ଥିଲା ମୟୂରଭଞ୍ଜ କେଉଁଝର ସୁନ୍ଦରଗଡ଼ ବି ସେଥିରେ ଥିଲେ ସେଗୁଡ଼ାକୁ ଯେଉଁଟା ଡାଇଭର୍ଟ କରୁଛନ୍ତି ସେଇଟାକୁ ବନ୍ଦ କରିକି ତୁରନ୍ତ ଏହି ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ରାଜ୍ୟ ସରକାରଙ୍କ ବିରୋଧରେ ଧରାଯାଉ କଣ୍ଟେମ୍ପ୍ଟ କେସ୍ କରିବା ପାଇଁ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।